हाय फ्रेंड्स, आज आम समुचित बद्धक शब्दर पार्ट टू कवर करेंगे। पार्ट वन आप कवर करते जानते प्रतिशब्द विपरीत शब्द जिते भोकाबुलरी पार्ट आपको पूछा जाए तक कवर करते हैं। यहाँ एक्स्ट्रा प्रतिशब्द विपरीत शब्द यहाँ एक्स्ट्रा 80% जब आप कवर करते जानते 20% को आप कवर कर देगा बेटर हम। ठीक अच्छे, आप डिस्क्रिप्शन लिंक देदेवी, आप जाएंगे प्ले लिस्ट सब टोटल देखिपर जोटा कि 36 मार्क आप पक्का करेंगे। स्टार्ट करवा पार्ट टू समुचित बद्धक शब्द स्टार्ट। प्रसाद, प्रसाद आम कौन भगवान को प्रसाद खाऊ प्रसाद को आम भोग कहीपर। ठीक अच्छे, प्रसाद को मतलब कृपा आशीर्वाद कहीपर। भोग तो आप जानते मु प्रभु प्रसाद प्रसन्न रही मैंने प्रभु आशीर्वाद प्रभु कृपा। यदि प्रसाद मैंने कौन प्रसाद मैंने कोठा कहीपर कोठा बड़ बड़ कोठा तक प्रसाद कहीपर। एक कथा पुष्ट, पुष्ट मैंने कौन षंडी खाई हृष्ट पुष्ट हृष्ट पृष्ट नुह एटा आप जो एरर भ्रम संस्था आस हृष्ट पुष्ट पुष्ट मैंने हूँ कौन मोटा मोटा सोटा हाँ ये हृष्ट पुष्ट हो मैंने बुझा हृष्ट पुष्ट मैंने हूँ मोटाड़िया कहीपर मोटा सोटा हाँ हेल्दी रहा देखो। कितु जदि पृष्ठ कह पृष्ठ मैंने कौन पृष्ठ मैंने हूँ पचारि जाए जोटा कहते हैं पचरा जाए पृष्ठ प्रश्न गुड़िकर उत्तर प्रदान कर पचरा जाए प्रश्न गुड़िकर उत्तर प्रदान कर पृष्ठ रु का लगे तो मैंने पचरा जाए हर्षकर लगे तो मैंने मोटा हेल्दी कितु पृष्ठ जदि कह पृष्ठ जदि कह मैंने पक्षपट कहीपर पिठी कहीपर ओटर पृष्ठ भाग में बृहत कुज अच्छी ओटर पृष्ठ भाग मैंने पक्षभाग कहीपर पिठीपर। प्रकार मैंने कौन विभिन्न प्रकार दैट इज विभिन्न प्रकार रकम विभिन्न रकम कितु प्राकार कहले कौन प्राकार कहले कौन प्राकार मैंने हूँ पचेरी बाउंड्री जोटा कहते प्राकार मैंने हूँ प्राकेरी जैसे श्रीमंदिर मंदिर चारिपाश में कौन अच्छी प्राकार अच्छी प्राकार मैंने कौन प्राचेरी अच्छी। ठीक अच्छे, पिज को छड़े कौन हो जाए प्रस्त प्रस्त हो जाए प्रस्त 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 मैंने कौन स्तर स्तर बुझेल कि स्तर स्तर जोटा कौन प्रस्त कितु प्रस्थ कहले कौन होना ओसार बुझेल कि प्रस्थ कहले आम ओसार बुझेगा प्रस्त कहले स्तर स्तर विभिन्न पार्ट को बुझे बुझेल कि नेक्स्ट पित्त कौन पित्त पित्त आउ गोटे पित्त कौन पित्त मैंने कौन हलदिया पित्त द्वितीय तो आसे शरीर धातु को आम कहते पित्त ज्वर है बेले बेले पित्त बांति हुए ए पित्त मैंने कौन बैल्स बायोलोजी में पढ़ते बैल्स दैट इज से पित्त जोटा कहते पित्त दैट इज शरीर तार कलर कौन हलदिया से ट्रिक्रे मन रखी पारे पित्तर गोटे मैंने हलदिया अच्छी गोटे मैंने धातु अच्छी द्वितीय तो हेल्ले दैट आम कौन बुझे शरीर जोड़ा अच्छे से आम कहते पित्त मैंने हलदिया मैं कहते। ठीक अच्छे, नवरंगपुर अंचल में पित्त मृत्ति देखा जाए पित्त मैंने हलदिया मृत्ति देखा जाए। ठीक अच्छे, परस्व मैंने हूँ 15 दिन परस्व मैंने हूँ परधन परस्व अपहरण करवा महापाप परस्व स्व पर स्व स्व मैंने कौन धन एटीर तालबेश गोटा तालबेश गोटे नतेश नतेश मैंने हूँ धन तालबेश मैंने हूँ 15 दिन। ठीक अच्छे, बेलाटीर फांद भांगी जाए फंद फंद भांगी जाए फंद मैंने कौन धार फांद मैंने कौन फांद मैंने फाश मृग मृग मारे शिकारी फांद बस फांद मैंने कौन फाश बस फंद है कौन ता जो ई धारटा को आम कौन गोटे हूँ बंधन गोटे हूँ बंधन बंधन मैंने कौन प्रशंसा करवा क्या बंधन जैसे कि राजा जश बंधन करती भाट मैंने राजा जश बंधन करती बंधन मैंने कौन प्रशंसा करते प्रशंसा गान करवा कि बंधन मैंने क्या बांधा बांधा। ठीक अच्छे, बंधन मैंने बांधा। ठीक अच्छे, बेला मैंने कौन समुद्र बेलाभूमि बेला मैंने कौन समुद्र बेलाभूमि समुद्रकूल को आम कहीपर समय को आम कहीपर बेला कहले नर्माल पात्र जो यूज करते पात्र बेला ताटिया सीटा को आम कहते। ठीक अच्छे, स्पीड जा। ठीक अच्छे, रावण को राम कौन कले ना बद्ध कले बद्ध बद्ध मैंने कौन हत्या करवाला कितु बद्ध पशु को बद्ध द्वितीय ध आस बंधा होता पशु देवी निकट में बलि दि जाए बंधा होता बंधन पशु बंध आसीगले बंधा होता बध सहित बद्ध आस नर्माल रावण को बद्ध कले कि राम हत्या कर गोटे विष उद्रेश गोटे विष कौन तालबेश पद्मनाड़ जो विष ताक आम कौन कहते ना तालबेश तालबेश मुद्नेश नतेश सरी दतेश जदि आसो ता मैंने कौन ना पद्मनाड़ जदि मुद्नेश आसो ता मैंने विष पीवा जाने गरल विष सहित पद्मनाड़ा इंपोर्टेंट मन रखिए जोटा कि नतेश आसूस। नेक्स्ट, बलिदेवा मैंने कौन हत्या करवा क्या त्याग देवा भगवान निकट में कौन दिया बलि दिया हुए बलि अलरे हसेकार मैंने कौन त्याग करवा कि आम भगवान बलिदेव मैंने त्याग करते अर्पण कर हत्या करने बलि कहते भीम महाबली थे लड़ी में बलरे दीघिकार आसगल तो मैंने कौन बलवान बड़ी लड़े दीघिकार बलवान हसिकार आसे त्याग करेंगे हत्या करेंगे कहीपर। ठीक अच्छे, बालीस मानने मूर्ख कहीपर निर्बोध कहीपर शिशु कोस मानक जिते बुझाइले से अबुझा हूँ मूर्ख बालीस मैंने कहना मूर्ख बालीस दीघिकार आस नारी रत्न पूरा काल में बालीस मैंने पितामाता ज्ञात सार समीकरण करते बालीस मैंने कौन
ପୁତ୍ରୀ ମାନେ ନାରୀମାନେ ନାରୀ ହେଲା ବିଷଦ ମାନେ କ'ଣ ସ୍ପଷ୍ଟ ବା ବିସ୍ତୃତ କ୍ଲିଅରଲି ଯେଉଁଟା କହିବା ଚିଲିକା କାବ୍ୟରେ ଚିଲିକାର ସୌନ୍ଦର୍ଯ୍ୟ ବିଷଦ ଭାବରେ ବର୍ଣ୍ଣିତ କରାଯାଇଛି ମାନେ ସ୍ପଷ୍ଟ ଭାବରେ ବର୍ଣ୍ଣିତ କରାଯାଇଛି ଠିକ୍ ଅଛି ବିଷଦ ମୁଦ୍ରିତ ଆସିଲେ କ'ଣ ହେବ ଯିଏ ବିଷ ଦିଏ ତାକୁ ଆମେ କ'ଣ କହିବା ବିଷଦ ବିଦୁର ଆମେ ଜାଣିଛେ ମହାଭାରତରେ ବିଦୁର ସେଇଟା ବିଦୁର ବିଦୁର ଦୂର ଦ ଦୀର୍ଘକାଳ ଆସିଗଲା ବିଦୁର ହର୍ଷକାଳ ଆସିଲେ ସିମ୍ପଲ ବିଦୁର ଯେଉଁ ମହାଭାରତ ଯେଉଁ କ୍ୟାରେକ୍ଟର ଜାଣିଛନ୍ତି ବିଦୁର ଦୀର୍ଘକାଳ ଆସିଗଲେ କ'ଣ ବହୁତ ଦୂର ଯେଉଁଟାକୁ ଆମେ କହୁଛନ୍ତି ଅତି ଦୂର ସେଇଟା କ'ଣ କହୁଛନ୍ତି ବିଦୁର ଠିକ୍ ଅଛି ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ ଆମେ ଦେଖିବା କ'ଣ ତଥାପି ଆମେ ଦେଖିଦେଇଥିବା ଗୋଟେ ହେଲା ବିସ୍ତୃତ ବିସ୍ତୃତ ଗୋଟେ ହେଲା ବିସ୍ତୃତ ବିସ୍ତୃତ ମାନେ ହେଲା ଜ୍ଞାତ ବିଖ୍ୟାତ ଯେଉଁଟା କହୁଛନ୍ତି ଆଉ ଗୋଟେ ବିସ୍ତୃତ ମାନେ କ'ଣ ନିଃସୃତ ବା ସ୍କଳିତ ଠିକ୍ ଅଛି ଜ୍ଞାତ ମାନେ ହେଲା ଗ୍ରୀକ୍ ବୀର ଆଲେକ୍ଜାଣ୍ଡରଙ୍କ ନାମ ବିଶ୍ୱ ବିସ୍ତୃତ ବିଶ୍ୱ ବିସ୍ତୃତ ବିଶ୍ୱବିଖ୍ୟାତ ବିଶ୍ୱ ଜ୍ଞାତ କହିପାରିବେ ହିମାଳୟର ଗଙ୍ଗୋତ୍ରୀ ତୁଷାର ସ୍ରୋତରୁ ଗଙ୍ଗା ନଦୀ ବିସ୍ତୃତ ମାନେ ଗଙ୍ଗା ନଦୀ ଯେଉଁଠୁ ବାହାରିଛି ସେଇଟା ସ୍କଳିତ ଯେଉଁଟା କହୁଛନ୍ତି ବିସ୍ତୃତ ବିସ୍ମୃତ ମାନେ ହେଲା ଭୁଲି ଯାଇଥିବା ଜାତିର ଐତିହ୍ୟ ଓ ସଂସ୍କୃତି ବିସ୍ମୃତ ହେବା ଏକ ବିଡ଼ମ୍ବନା ବିସ୍ମୃତ ହେବା ମାନେ ଭୁଲିଯିବା ଗୋଟେ ହେଉଛି ବିଡ଼ମ୍ବନା ଠିକ୍ ଅଛି ପୁତ୍ର ବିରହ ବିଧୁର ପିତାମାତା ରାଜା ଦଶରଥଙ୍କୁ ଅଭିଶାପ ଦେଲେ ବିଧୁର ମାନେ କ'ଣ କାତର ଭିଦୁର ମାନେ ହେଲା କ'ଣ ବଜ୍ର ଇନ୍ଦ୍ରଙ୍କର ଭିଦୁର କ୍ଷେପଣରେ ବୃତାସୁର ନିହତ ହେଲା ଇନ୍ଦ୍ରଙ୍କର ବିଦୁର ମାନେ କ'ଣ ଇନ୍ଦ୍ରଙ୍କର ବଜ୍ର ଠିକ୍ ଅଛି ଇମ୍ପୋର୍ଟାଣ୍ଟ ବେଶୀ ନୁହଁ ମୁଁ ଆପଣଙ୍କୁ କହିଦେଉଛି ଯେଉଁଟା ଇମ୍ପୋର୍ଟାଣ୍ଟ ନୁହଁ ଆପଣ ଦେଖିଦେଇଯିବେ ଇମ୍ପୋର୍ଟାଣ୍ଟ ଯେଉଁଟା ମୁଁ ୟେଲୋ ମାର୍କ କରିଛି ସେଇଟାକୁ କଦାପି ଛାଡ଼ିକି ଯିବେ ନାହିଁ ଭାଗୀରଥୀ ଯଦି ଦୀର୍ଘକାଳ ଆସିବ ତାହେଲେ ଆମେ ଜାଣିଛନ୍ତି ଭାଗୀରଥୀ ଗଙ୍ଗା କ'ଣ ଅଧ୍ୟ ମାନେ ଭାଗୀରଥୀ କିନ୍ତୁ ଭାଗୀରଥୀଙ୍କର ପୁତ୍ର ଭାଗୀରଥୀ ଯେଉଁଟା ହର୍ଷିକାର ଆସିବ ତାଠି ହେଲା କ'ଣ ଭାଗୀରଥୀ ଦୀର୍ଘକାଳ ଆସିଲେ ଭାଗୀରଥୀ ଗଙ୍ଗାର ନାମ ଗୋଟେ ହେଲା ଭିତ୍ତି ମାନେ ହେଲା ଭୟ ଭିତ୍ତି ମାନେ ହେଉଛି ମୂଳଦୁଆ ଭିତ୍ତି ସୁଦୃଢ଼ ନହେଲେ ଘର ଭୁଶୁଡ଼ି ଯିବ ଏଠି ଭିତ୍ତୀୟ ଦ୍ୱିତୀୟତ୍ୱ ଆସିବ ହର୍ଷିକାର ଆସିବ ତାହେଲେ ମୂଳଦୁଆ ବିଚ୍ଛିନ୍ନ ସମୁଦ୍ରକୁ ଦେଖିଲେ ମନ ଭିତ୍ତି ସଞ୍ଚାର ହୁଏ ଭିତ୍ତି ମାନେ ତୋର ହର୍ଷିକାର ମାନେ ଭୟ ତମର ମତ କ'ଣ ତମର ଇଚ୍ଛା କ'ଣ ମତ ମାନେ କ'ଣ ଇଚ୍ଛା ଯଦି ଦ୍ୱିତୀୟତଃ ଆସିବ ତାମାନେ ମତ ହସ୍ତି ମାନେ ମତୁ ହେଲା ଠିକ୍ ଅଛି ମାଗଣା ମାନେ ଜାଣିଛନ୍ତି କି ମାଗଣ ମାନେ କ'ଣ ମାଗଣ ମାନେ ଦେବୀ ପୂଜା ପାଇଁ ମାଗଣ ସଂଗ୍ରହ ହେଉଛି ମାଗଣ ମାନେ କ'ଣ ଚାନ୍ଦା ମାଗଣା ମାନେ ହେଉଛି ଫ୍ରି ମାଗଣ ମାନେ ହେଉଛି କ'ଣ ଚାନ୍ଦା ଠିକ୍ ଅଛି ଗୋଟେ ହେଲା ରତି ଗୋଟେ ହେଲା ରତି ରତି ହେଲା ନର୍ମାଲ୍ ତ ଗୋଟେ ହେଲା ଦ୍ୱିତୀୟତଃ ଯଦି ରତି ତ ଆସୁଛି ରତି ଅତି ସୁନ୍ଦର ଥିଲେ ରତି କିଏ କନ୍ଦର୍ପର ପତ୍ନୀ ହେଉଛନ୍ତି ରତି ଇମ୍ପୋର୍ଟାଣ୍ଟ ନୁହେଁ କହିଦେଉଛି ରତିର ସୁନା ମୂଲ୍ୟ କମ୍ ନୁହେଁ ରତିର ସୁନା ମୂଲ୍ୟ କମ୍ ନୁହେଁ ରତି ମାନେ କ'ଣ ଅଳ୍ପ ସୁନା ମୂଲ୍ୟ ରତି ମାନେ ହେଉଛି ଅଳ୍ପ ପରିମାଣର ସୁନା ମୂଲ୍ୟ ଦାମ୍ ବହୁତ ରତି ଦ୍ୱିତୀୟତଃ ଆସିବ ଠିକ୍ ଅଛି ହ୍ରଦ ମାନେ କ'ଣ ଦାନ୍ତ ହ୍ରଦ ଗଳିତ ମୁଖମଣ୍ଡଳ ସୁନ୍ଦର ନୁହେଁ ମାନେ ହେଲା ହ୍ରଦ ମାନେ ଯେଉଁ ଦାନ୍ତ ଆଉ ଗୋଟେ ହ୍ରଦ କରିବା ରଦ୍ଦ କରିବା ମାନେ ହେଲା କ'ଣ ସରକାର ସ୍ୱାୟତ୍ତ ଶାସନ ସଂସ୍ଥାକୁ ରଦ୍ଦ କରିପାରିବା ନାହିଁ ରଦ୍ଦ କରିବା ମାନେ କ'ଣ ଅକାମୀ କରିପାରିବେ ନାହିଁ ଠିକ୍ ଅଛି ଲକ୍ଷ୍ୟ ମାନେ ନର୍ମାଲି ଲକ୍ଷ୍ୟ ଟଙ୍କା ଲକ୍ଷ୍ୟ ତମର ଲକ୍ଷ୍ୟ କ'ଣ ତମର ଉଦ୍ଦେଶ୍ୟ କ'ଣ ତାଠି ଥିଲା ଲକ୍ଷ୍ୟ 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 ଇଏ ଫଳ ଲାଗିଲେ ଏଇଟା କନଫ୍ୟୁଜନ୍ ଏଇଟା ଇମ୍ପୋର୍ଟାଣ୍ଟ ଲକ୍ଷ୍ୟ ମାନେ କ'ଣ ଲକ୍ଷ୍ୟ ମାନେ କ'ଣ ଲକ୍ଷ୍ୟ ହେଲା ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା କ'ଣ ଇଏ ସଂଖ୍ୟା ଲିଖନ ମାନେ କ'ଣ ଲେଖିବା ଲିଖନ ମାନେ କ'ଣ ଲେଖିବା ସିମ୍ପଲ୍ ମାର୍କ ରହିଛି ନା ୟେଲୋ ମାର୍କରେ ଲେଖନ କହିଲେ କ'ଣ ନା ଲେଖ ମାନେ ହେଉଛି ଲୁହା କଲମ ଯେଉଁଟା ଜାତକ ଫାତକ ବାହାଘର ସମୟରେ ଜାତକ ଫାତକ ପିଲା କର୍ମ ସମୟରେ ଲେଖା ହୁଏ ତା ମାନେ ହେଲା କ'ଣ ଏଇଟା ହେଲା କ'ଣ ଲୁହା କଲମ ଲେଖା ହୁଏ ସେଇଟା କ'ଣ କ'ଣ କହୁଛନ୍ତି ଲେଖନ ବୁଝିଲେ କିନ୍ତୁ ଲିଖନ ମାନେ ହେଉଛି ଲେଖିବା ଲେଖନ ମାନେ ହେଉଛି ସେ ତାଳପତ୍ର ଲେଖା ହୁଏ ନା ଲିଖନ ମାନେ ଲୁହା କଲମ ଗୋଟେ ହେଉଛି ତାଲବେଶ ଗୋଟେ ହେଲା ଦନ୍ତେଶ ଦନ୍ତେଶ ମ ହେଲା ସମାନ ସମ ମାନେ ସମାନ କିନ୍ତୁ ତାଲବେଶରେ ମ ଆସିଲେ ସମାନେ ଶାନ୍ତି କେବଳ ଧନ ଦ୍ୱାରା ଜୀବନରେ ସମ ମିଳେ ନାହିଁ ସମ ମାନେ ଶାନ୍ତି ମିଳେ ନାହିଁ ବୁଝିଲା ତାଲବେଶ ଶଙ୍କର ଆମେ ଶିବଙ୍କୁ କହୁଛନ୍ତି ଶଙ୍କର ଆଉ ଗୋଟେ ଶଙ୍କର ଯାତ୍ରୀ ଗାଈ ମୋତେ ଶୁଣିଥିବେ ଶଙ୍କର ଯାତ୍ରୀ ଗାଈ ପଢ଼ିଥିବେ ସ୍କୁଲରେ ଶଙ୍କର ମାନେ କ'ଣ ମିଶ୍ରିତ ଶ୍ରବଣ ମାନେ ସିମ୍ପୁଲ ଶ୍ରବଣ ମାନେ କ'ଣ ଶୁଣିବା ଆଉ ଗୋଟେ ଶ୍ରବଣ ମାନେ କ'ଣ ନା କ୍ଷରିବା ନିର୍ଝରରୁ ସତତ ଜଳର ଶ୍ରବଣ ହୁଏ ମାନେ ଝରିବାଟା କହୁଛନ୍ତି ଠିକ୍ ଅଛି ଗୋଟେ ସର ମାନେ କ'ଣ ତୀର ବାଣ ସର କିନ୍ତୁ ତନ୍ତେଶ ଆସିଗଲେ ତାର କ'ଣ ଦୁଧ ସ୍ୱର ଯେଉଁଟାକୁ ଆମେ ସେଇଟାକୁ କହିପାରିବା ବା ପୋଖରୀଟାକୁ ମଧ୍ୟ କହୁଛନ୍ତି ସୁର ମାନେ କ'ଣ ସୁର ମାନେ ଆମେ ଜାଣିଥିଲେ ଦେବତା ସୁର ମାନେ ହେଉଛନ୍ତି ସୂର୍ଯ୍ୟ ଆଉ ଗୋଟେ ସୁରରେ ଯଦି ଦୀର୍ଘକାଳ ଲାଗିଯାଉଛି ସୁରରେ ଯଦି ଦୀର୍ଘକାଳ ଲାଗିଯାଉଛି ତା ମାନେ ହେଉଛି କ'ଣ ବୀର ହନୁମାନ ଜଣେ ମହାନ ସୁର ଥିଲେ ସୁର ମାନେ କ'ଣ ଦୀର୍ଘକାଳ ଲାଗିଲା ତା ମାନେ ହେଲା ବୀର ଠିକ୍ ଅଛି ବାଳି ଳରେ ଦୀର୍ଘକାଳ ଲାଗିଲା ତା ମାନେ ହେଉଛି କ'ଣ ବଳବାନ ସୂତ ସୂତ ମାନେ ହେଉଛି ପୁଅ ସୂତା ମାନେ ହେଉଛି ଝିଅ ଠିକ୍ ଅଛି
ଏଠି ସୁତ ହେଉଛି କ'ଣ ପୁଅ ହର୍ଷକାଳ, ଯଦି ଦୀର୍ଘକାଳ ଲାଗିବ ତା'ମାନେ ହେଉଛି ସୁତପୁତ୍ର। ଆପଣ ଯଦି ମହାଭାରତ ଦେଖିଥିବେ ଜାଣିଛି କର୍ଣ୍ଣ ଥିଲେ ସୁତପୁତ୍ର, ସୁତପୁତ୍ର ମାନେ କ'ଣ ସାରଥି, ସୁତ ମାନେ ସାରଥିଙ୍କର ପୁତ୍ର ଥିଲେ, ଭୀଷ୍ମଙ୍କର ସାରଥି ଯିଏ ସାରଥିଙ୍କର ପୁତ୍ର ଥିଲେ କି କର୍ଣ୍ଣ ତାଙ୍କୁ କହିଲେ ସାରଥି ଏଟା ସୁତ ଏଟା ଦୀର୍ଘକାଳ ଲାଗୁଛି। ଠିକ୍ ଅଛି, ସପ୍ତ ଜୀବନ ଯନ୍ତ୍ରଣା ପୀଡ଼ିତ ହୁଏ। ସପ୍ତ ଜୀବନ କ'ଣ ନା ଅଭିଶାପ ଯେଉଁଟା କହୁଛନ୍ତି ସପ୍ତ କହିପାରିବା, ସାପଗ୍ରସ୍ତ ଜୀବନ। ସପ୍ତ ମାନେ ହେଉଛି କ'ଣ ସାତ, ଦନ୍ତେଶ ତାଳବେଶର କଣ୍ଟିନ୍ୟୁ। ଠିକ୍ ଅଛି, ସମନ ମାନେ ଜାଣିଛନ୍ତି ଏବେ ପଲିଟିରେ ସମନ୍ସ ପ୍ରେସିଡେଣ୍ଟ ବୋଲାନ୍ତି, ସମନ୍ସ କିଏ ବୋଲା ନା ପ୍ରେସିଡେଣ୍ଟ, ସମନ୍ସ ମାନେ ହେଉଛି ଆଦେଶ। ଠିକ୍ ଅଛି, ସମନ ମାନେ କ'ଣ ନା ଯମ, ନଚିକେତା ସମନପୁରକୁ ଯାତ୍ରା କରିଥିଲେ ଯମପୁର। ସାପ ମାନେ ଅଭିଶାପ, ସାପ ମାନେ ହେଉଛି କ'ଣ ସର୍ପ। ସୁଧା ମାନେ କ'ଣ, ସୁଧା ମାନେ ପ୍ରତିଶବ୍ଦରେ ପଡ଼ୁଥିଲେ, ସୁଧା ମାନେ ହେଉଛି ଅମୃତ। ଏଠି କେଉଁ ସୁଧା ମାନେ ଅମୃତ କି ତାଳବେଶ ମଧ୍ୟ ଦନ୍ତେଶ କେଉଁଥିରେ ଦନ୍ତେଶ, ଦନ୍ତେଶ ସୁଧା ମାନେ ଆମେ ପ୍ରତିଶବ୍ଦରେ ପଡ଼ିଥିଲେ ଅମୃତ, କିନ୍ତୁ ଯଦି ତାଳବେଶ ସୁଧା ଆସିବ ତା ମାନେ କ'ଣ, ତା ମାନେ ହେଉଛି ପବିତ୍ର, ବୁଝିଲା କି। ଆଉ ଗୋଟେ କ'ଣ, ଆଜି ସୁଦ୍ଧା କାମଟା କରିଦେଇଥିବ, ଆଜି ସୁଦ୍ଧା ମଧ୍ୟ, ଆଜି ମଧ୍ୟ ସୁଧା ମାନେ ଏଠି ହେଉଛି କ'ଣ ମଧ୍ୟ, ବୁଝିଲା କି ନାହିଁ। ସୁଧାରେ ଏଠି କନଫ୍ୟୁଜନ୍ କରିପାରେ କ'ଣ, ଯଦି ତାଳବେଶ ସହିତ ଦ୍ୱିତୀୟ ଧ ଆକାର ଆସିବ, ତାଳବେଶ ସହିତ ଦ୍ୱିତୀୟ ଧ ଆକାର ଆସିବ ତା ମାନେ ହେଲା ପବିତ୍ର। ସୁଧା ଭକ୍ତିର ବିକଳ୍ପ ନାହିଁ, ସୁଧା ନୀତି ସର୍ବଦା ଅନୁସ୍ମରଣୀୟ ତା ମାନେ ହେଲା ପବିତ୍ର। ଯଦି ଦନ୍ତେଶ ସହିତ ଦ୍ୱିତୀୟ ଧ ଆସୁଛି ତା ମାନେ ଆଜି ସୁଦ୍ଧା ସମାଜରୁ କୁସଂସ୍କାର ଲୋପ ପାଇନାହିଁ, ଆଜି ସୁଦ୍ଧା ଆଜି ମଧ୍ୟ ସମାଜରୁ କୁସଂସ୍କାର ଲୋପ ପାଇନାହିଁ। ଏଠି କ'ଣ, ଦନ୍ତେଶ ସହିତ ଦ୍ୱିତୀୟ ଧ, ଯଦି ଦନ୍ତେଶ ସହିତ ନର୍ମାଲ ଧ ଆସିବ ତା ମାନେ ହେଉଛି ସୁଧା ପାନ କଲେ ମୃତ୍ୟୁ ହୁଏ ନାହିଁ, ଅମୃତ ପାନ କଲେ ମୃତ୍ୟୁ ହୁଏ ନାହିଁ, ବୁଝିଗଲା। ଶୁକର ମାନେ ଘୁଷୁରୀ, ଶୁକର ଯଦି ଶୁକର ଆଉ ମାନେ କ'ଣ, ଶୁକର ମାନେ ସହଜ, ପ୍ରତ୍ୟେକ କାର୍ଯ୍ୟକୁ ବିଜ୍ଞାନ ଶୁକର କରିପାରିଛି। ଶୁକର ମାନେ କ'ଣ, ଏଠି ଶୁକର ମାନେ କ'ଣ ହେଲା, ଶୁକର ମାନେ କ'ଣ ସହଜ କରିପାରିଛି, ବୁଝିଲା କି ନାହିଁ। ଦନ୍ତେଶ୍ୱର ହସୁକାର, ତାଳବେଶ୍ୱର ଦୀର୍ଘକାର ଆସିଲେ ଘୁଷୁରୀ। ଆମେ ଜାଣିଛନ୍ତି ପଢ଼ିଥିଲେ କ'ଣ ସୂଚୀପତ୍ର, ଆମେ କନଫ୍ୟୁଜନ୍ ଯେଉଁଥିରେ ପଢ଼ିଥିଲେ ସୂଚୀପତ୍ର, ଚରେ ଦୀର୍ଘକାର ଆସିଥିଲା ସୂଚୀପତ୍ର ସିମ୍ପଲ। ଆଉ ଗୋଟେ ସୂଚୀ ମାନେ ହେଉଛି ଛୁଞ୍ଚି, ବୁଝିଲା କି, ସୂଚୀ ଚରେ ଯଦି ହର୍ଷକାର ଆସିଯାଉଛି ତା ମାନେ ହେଉଛି ଛୁଞ୍ଚି, ଛୁଞ୍ଚି ସୂତା ସେଟା ହେଲା କ'ଣ ଛୁଞ୍ଚି, ଯେଉଁଟା ସୂଚୀ, କିନ୍ତୁ ଯଦି ଚରେ ଦୀର୍ଘକାର ଆସିଯାଉଛି ତା ମାନେ ହେଲା ସୂଚୀପତ୍ର, ବୁଝିଲା କି ନାହିଁ। କିନ୍ତୁ ଏଠି ଯଦି ଦନ୍ତେଶ ବଦଳରେ ତାଳବେଶ ଆସିଗଲା ତାହେଲେ କ'ଣ କରିବା, ତା ମାନେ ହେଲା ପବିତ୍ର। ସୂଚୀ ଗୋଟେ ଠିକ୍ ଅଛି, ସୂଚୀ ଆମେ କ'ଣ ଦେଖିଲେ, ଯଦି ଚରେ ଦୀର୍ଘକାର ତା ମାନେ ସୂଚୀପତ୍ର, ଜରେ ହସେକାର ରହିଲେ ତା ମାନେ ଛୁଞ୍ଚି, ଯଦି ଦନ୍ତେଶ ବଦଳରେ ତାଳବେଶ ହେଉଛି ତା ମାନେ ହେଉଛି ପବିତ୍ର ମନେ ହେଲା। ସ୍ୱର୍ଗ ଗୋଟେ ହେଲା ସ୍ୱର୍ଗ, ସ୍ୱର୍ଗ ଆମେ ଜାଣିଛନ୍ତି ସ୍ୱର୍ଗ ମାନେ ହେଉଛି ଅଧ୍ୟାୟ, ରଘୁବଂଶ କାବ୍ୟର ପଞ୍ଚମ ସ୍ୱର୍ଗ ଖୁବ୍ ରସାଳ, ପଞ୍ଚମ ସ୍ୱର୍ଗ ମାନେ କ'ଣ, ପଞ୍ଚମ ଅଧ୍ୟାୟ, ବୁଝିଲା କି ନାହିଁ, ବୁଝିଲା। ନେକ୍ସଟ ସୁକ୍ତି ମାନେ କ'ଣ, ସୁକ୍ତି ମାନେ ବାସ୍ତବ ଜୀବନରେ ସୁକ୍ତିର ପ୍ରଭାବ ଅଛି, ସୁକ୍ତି ମାନେ କ'ଣ ନୀତି ବାକ୍ୟ, ଠିକ୍ ଅଛି। ଆଉ ଗୋଟେ ସୁକ୍ତି ମାନେ ହେଉଛି କ'ଣ ଶାମୁକା, ଶାମୁକାରୁ ମୁକ୍ତା ମିଳେ, ସୁକ୍ତିରୁ ମୁକ୍ତା ମିଳେ, ସୁକ୍ତି ହେଲା କ'ଣ ନା ତାଳବେଶ୍ୱର ହର୍ଷକାର ଆସିବ ସୁକ୍ତିରେ କ'ଣ ହେବ, ସୁକ୍ତିରୁ ମୁକ୍ତା ମିଳେ, ଠିକ୍ ଅଛି। ସ୍ୱାକ୍ଷର ମାନେ କ'ଣ, ଦସ୍ତଖତ ଆମେ ଜାଣିଛନ୍ତି, ସ୍ୱାକ୍ଷର ମାନେ ଆମେ ଜାଣନ୍ତି କ'ଣ ଇଲିଟରେଟ୍, ଲେଖାପଢ଼ା ଯେଉଁମାନେ ଜାଣନ୍ତି। ସ୍କନ୍ଧ ମାନେ ଆମେ ପଢ଼ିଥିଲେ କ'ଣ କାନ୍ଧ, ସ୍କନ୍ଧ ମାନେ ହେଉଛି କ'ଣ କାର୍ତ୍ତିକଙ୍କୁ ଆମେ କ'ଣ କହୁଛନ୍ତି ସ୍କନ୍ଧ, ସ୍କନ୍ଧ ଦେବତାଙ୍କର ବାହନ ହେଉଛି କ'ଣ ନା ମୟୂର, ତା ମାନେ ହେଲା ସ୍କନ୍ଧ ଯଦି କହିବ ତା ମାନେ କାର୍ତ୍ତିକଙ୍କୁ ଗଣେଶଙ୍କର ଭାଇ ଶିବଙ୍କର ବଡ଼ ପୁତ୍ର, ଯଦି କାର୍ତ୍ତିକଙ୍କୁ ଆମେ ସ୍କନ୍ଧ କହୁଛନ୍ତି, କିନ୍ତୁ କାନ୍ଧ ଆମେ କ'ଣ କହିଲେ ନା ସ୍କନ୍ଧ କହିଲେ ଆମେ କାନ୍ଧକୁ ବୁଝୁଛୁ, ବୁଝିଲା କି ନାହିଁ। ଶୀତ ମାନେ ଆମେ ଜାଣିଛନ୍ତି ନର୍ମାଲ ଥଣ୍ଡା, କିନ୍ତୁ ସରେ ଦୀର୍ଘକାର ଆସିଗଲେ ସିନା ଥଣ୍ଡା, ଯଦି ହର୍ଷକାର ଆସିବ ତାଳବେଶରେ ହର୍ଷକାର ଆସିଲେ ଆମେ ତ କ'ଣ କହିବା, କିମ୍ବା ଦନ୍ତେଶ ହର୍ଷକାର ଆସିଲେ କ'ଣ କହିବା, ଆମେ ଜାଣିଛନ୍ତି ସରସ୍ୱତୀ ଶୀତ ବସ୍ତ୍ର ପରିଧାନ କରନ୍ତି, ପରିହିତା ଅଟନ୍ତି, ଶୀତ ବସ୍ତ୍ର ପରିହିତା ଅଟନ୍ତି, ଶୀତ ବସ୍ତ୍ରଟି କ'ଣ ବୁଝୁଛନ୍ତି ନା ଧଳା ବସ୍ତ୍ର, ବୁଝିଲେ କି ନାହିଁ। ଯଦି ଦନ୍ତେଶରେ ଆସୁଛି ହର୍ଷକାର ତ ତା ମାନେ ହେଉଛି ଧଳା, ଯଦି ତାଳବେଶରେ ହର୍ଷକାର ଆସୁଛି ତା ମାନେ ହେଲା କ'ଣ ଦାଢ଼ୁଆ, ଧାରୁଆ ଯେଉଁଟାକୁ ଆମେ କହୁଛନ୍ତି। ସୈନିକମାନେ ଶୀତ ଖଡ଼ଗରେ ଅପରାଧୀର ଶିରଚ୍ଛେଦନ କଲା, ସେ ସୈନିକ ଶୀତ ଖଡ଼ଗ ମାନେ କ'ଣ ତାଳବେଶ, ତାଳବେଶ ମାନେ କ'ଣ ଧାରୁଆ, ବୁଝିଲେ କି ନାହିଁ। ଦନ୍ତେଶ ତାଳବେଶ ମଧ୍ୟରେ କନଫ୍ୟୁଜନ୍ ହୋଇଗଲା, ଆଉ ଶୀତ ମାନେ ଥଣ୍ଡା ଆମେ ଜାଣିଛନ୍ତି। ଗୋଟେ ହେଉଛି ଶୀଳ ହର୍ଷକାର, ଗୋଟେ ହେଉଛି ଶୀଳ ଦୀର୍ଘକାର। ଶୀଳରେ ମାଆ ବେସର ବାଟନ୍ତି, ଏଇ ନର୍ମାଲ ଶୀଳ, ଆମ ଘରେ ଯେଉଁ ଶୀଳ ଅଛି ସେଇଟା ନର୍ମାଲ ଶୀଳ, କିନ୍ତୁ ଅଜ୍ଞାତ କୁଳଶୀଳ ବ୍ୟକ୍ତିକୁ ଆଶ୍ରୟ ଦିଅ ନାହିଁ। ଏବେ ଅଜ୍ଞାତ କୁଳଶୀଳ ବ୍ୟକ୍ତି ମାନେ ଅଜ୍ଞାତ କୁଳଶୀଳ ମାନେ ସ୍ୱଭାବ, ସ୍ୱଭାବ କୁଳ ସ୍ୱଭାବ, କୁସ୍ୱଭାବ ଯେଉଁଟା କରନ୍ତି ମାନେ ହେଲା, ଏଠି ଶୀଳ ମାନେ ହେଲା କ'ଣ ସ୍ୱଭାବ,
ଠିକ୍ ଅଛି। ଗୋଟେ ହେଉଛି ସୀମାନ୍ତ, ଗୋଟେ ହେଉଛି ସୀମନ୍ତ, ବୁଝିଲେ କି ନାହିଁ? ସୀମାନ୍ତ ମାନେ କ'ଣ? ବାଉଣ୍ଡ୍ରି ବା ରେଖା, ସୀମାରେଖା, ସୀମାନ୍ତ। କିନ୍ତୁ ସୀମନ୍ତ ମାନେ କ'ଣ? ସୀମିତ ମାନେ ସିନ୍ଥି, ଯେଉଁ ସୀମାନ୍ତରେ ସିନ୍ଦୁର ନାଇଥାନ୍ତି ସଧବା ମାନେ, ସୀମାନ୍ତରେ ସିନ୍ଦୁର ନାଇଥାନ୍ତି। ସୀମାନ୍ତ ମାନେ ହେଉଛି କ'ଣ? ସୀମନ୍ତ ମାନେ ହେଉଛି ମଥାର ଯେଉଁ ସିନ୍ଥିକି ଆମେ କହୁଛନ୍ତି ସୀମନ୍ତ, ସୀମାନ୍ତ ମାନେ ହେଉଛି ବାଉଣ୍ଡ୍ରି, ସୀମାରେଖା କହିପାରିବେ। ଗୋଟେ ହେଉଛି ଶିର, ଗୋଟେ ହେଉଛି ଶିର। ଶିରରେ ଯଦି ତାଲବେଶ ହର୍ଷକାର ଆସିପାରେ କିମ୍ବା ଦନ୍ତେଶ୍ୱରରେ ଦୀର୍ଘକାର ଆସିପାରେ। ଯଦି ତାଲବେଶରେ ହର୍ଷକାର ଆସୁଛି ଶିର ମାନେ ମୁଣ୍ଡ, ଯୁଦ୍ଧ ବେଳେ ଯୋଦ୍ଧାମାନେ ଶିରରେ ଶିରସ୍ତ୍ରାଣ ପରିଧାନ କରନ୍ତି। ଶିରରେ, ଶିରରେ ମାନେ କ'ଣ? ମୁଣ୍ଡରେ, ତାଲବେଶରେ ହର୍ଷକାର। ଯଦି କୃଷକ ଶିରରେ ଜମି କର୍ଷଣ କରେ, ଏଠି ଶିର କ'ଣ? ଦନ୍ତେଶ୍ୱରରେ ଦୀର୍ଘକାର। ଯଦି ଶିରରେ ହର୍ଷ ତାଲବେଶରେ ହର୍ଷକାର ଆସୁଛି ତା ମାନେ ହେଲା ମୁଣ୍ଡ, ଯଦି ଦନ୍ତେଶ୍ୱରରେ ଦୀର୍ଘକାର ଆସୁଛି ତା ମାନେ ହେଲା କ'ଣ? ନା ଲଙ୍ଗଳ, ବୁଝିଲା କି ନାହିଁ? ସବଳ ମାନେ କ'ଣ? ବଳବାନ। ଆଉ ଗୋଟେ ସବଳ ମାନେ ହେଉଛି କ'ଣ? ଚିତ୍ରିତ ବା ନାନା ବର୍ଣ୍ଣ ବିଶିଷ୍ଟ କରିପାରେ। ବଗିଚାରେ ପୁଷ୍ପ ସବଳ ହୋଇଛି, ସବଳ ମାନେ କ'ଣ? ଚିତ୍ରିତ ହୋଇଛି, ଅତି ସବଳ ଶାଢ଼ୀଟି ଅତି ସୁନ୍ଦର, ନାନା ବର୍ଣ୍ଣର ଶାଢ଼ୀ, ତାକୁ ଆମେ ସବଳ କହୁଛନ୍ତି। ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ଇମ୍ପୋର୍ଟାଣ୍ଟ। ଗୋଟେ ଆମେ ପଢ଼ିଥିଲେ କ'ଣ? ସୂତ, ସୂତର ହେଲା ମାନେ କ'ଣ? ପୁଅ ହର୍ଷକାର ଥିଲା। ଯଦି ସୂତା ଆସିଯିବ, ହର୍ଷକାର ଆସିଯିବ, ତା ମାନେ ହେଉଛି କ'ଣ? କନ୍ୟା। କନଫ୍ୟୁଜନ୍ ହେବେନି, ସୂତା ଦେଇଥିବ, ପ୍ରତିଶବ୍ଦ ଦେଇଥିବ, ଆପଣ କ'ଣ କ'ଣ ବାଧ ମାସ? ସେ ପ୍ରତିଶବ୍ଦ ଅପସନ୍ରେ କନ୍ୟା ବି ଥିବ, ସେଠି ସୂତ୍ର ବି ଥିବ, ଆପଣ କ'ଣ? ସୂତ୍ର ମାନେ ସୂତା, ଆପଣ କେଉଁଟା ମାରିବେ? ସୂତା ମାନେ ଯେମିତି କନ୍ୟା, ସୂତା ମାନେ ଛୁଚି ସୂତା। ଏଇଠି ଆପଣ କ'ଣ ଦେବେ ନା? ହର୍ଷକାର ହେବ ନା ଦୀର୍ଘକାର ହେବ? ଏଠି ହର୍ଷକାର ଯଦି ଦେଇଥାଏ ତା ମାନେ ହେଲା କନ୍ୟା, ଯଦି ଦୀର୍ଘକାର ଦେଇଥାଏ ତା ମାନେ ହେଲା ସୂତା, ଛୁଚି ସୂତାକୁ ଆମେ କହୁଛନ୍ତି ସୂତା, ସେ ସୂତା, ବୁଝିଲେ କି? ଆଉ ଗୋଟେ ଶୁଦ୍ଧ ମାନେ କ'ଣ? ପବିତ୍ର, ଏଇଟା ଆପଣ ଜାଣିଛନ୍ତି। ଆଉ ଗୋଟେ ସୂତ ମାନେ କ'ଣ? ଯେଉଁମାନେ ଇଣ୍ଟରେଷ୍ଟ ଯେଉଁଟା କହୁଛନ୍ତି, ଯାହାର ଶୁଦ୍ଧ ମାନେ ସିମ୍ପଲ୍ ଇଣ୍ଟରେଷ୍ଟ କମ୍ପାଉଣ୍ଡ ଶୁଦ୍ଧ ଦିଅନ୍ତି ନାହିଁ, ସେଠି ଇଣ୍ଟରେଷ୍ଟ ଯେଉଁଟା କହୁଛନ୍ତି ସେ ଶୁଦ୍ଧ, ଠିକ୍ ହେଲା? ଏଇଟା ଆପଣଙ୍କର ସରିଗଲା। ପ୍ରତିଶବ୍ଦର ଆପଣଙ୍କର ଖାଲି ପ୍ରତିଶବ୍ଦ ଯାଉନି, ପ୍ରତିଶବ୍ଦରେ ଆପଣଙ୍କର ଯାଉଛି ସମୋଚିତ ବଦ୍ଧକ ଶବ୍ଦ, ଯେଉଁଟାକି ଏଇଟା ପାର୍ଟ ଥିଲା। ସମୋଚିତ ସମାନ, ଉଚିତ ସମାନ ହେଇଥିବ କିନ୍ତୁ ତା'ର ଅର୍ଥ ଭିନ୍ନ ହେଇଥିବ, ଏଇଟା ପ୍ରତିଶବ୍ଦର ପାର୍ଟ। ଏବଂ ଅନେକ ଅର୍ଥ ଗୋଟେ ଥିବ, ତା'ର ଅଲଗା ଅର୍ଥ ଥିବ, ଏଇଟା ମଧ୍ୟ ପ୍ରତିଶବ୍ଦର ପାର୍ଟ। ପ୍ରତିଶବ୍ଦ ନୁହେଁ ଯେ ଖାଲି ପ୍ରତିଶବ୍ଦ ପଢ଼ିଦେବେ, ପ୍ରତିଶବ୍ଦ ସହିତ ସେଇଟା ଯଦି 80% କଭର କରୁଛି, ଆଦୃ ମଧ୍ୟ 20% ଚାନ୍ସ ରହୁଛି। ସେଥିପାଇଁ ସମୋଚିତ ବଦ୍ଧକ ଶବ୍ଦ ଆର୍ ପାର୍ଟ, ଏବଂ ଅନେକ ଅର୍ଥ ବଦ୍ଧକ ଯେଉଁଟା ରହିଛି ସେଇଟା ମଧ୍ୟ ଆର୍ ପାର୍ଟ। ସେଥିପାଇଁ ଏଇଟାକୁ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ଯଦି ଆପଣ ଓଡ଼ିଆରେ 80+ ଟାର୍ଗେଟ୍ କରିଛନ୍ତି, 80-90 ଆପଣ ଟାର୍ଗେଟ୍ କରିଛନ୍ତି, ତାହେଲେ କରିବାକୁ ପଡ଼ିବ, ଠିକ୍ ଅଛି? ସେଥିପାଇଁ ଏଇ 2ଟା ତା'ର ପାର୍ଟ ଥିଲା। ଭୋକାବୁଲାରୀ ଲିଙ୍କ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଦେବି, ଆପଣ ପ୍ରତ୍ୟେକ ଭୋକାବୁଲାରୀ ଭିଡ଼ିଓଟା ଆପଣ ଦେଖି ନିଅନ୍ତୁ। ମିନିମମ୍ ଥରେ 2 ଥର ଦେଖିଲେ କିଛି ହେବନି, 2-3 ଥର ଦେଖିଲା ପରେ ଆପଣଙ୍କର ହେଇଯିବ। ଥ୍ୟାଙ୍କ ୟୁ, ଧନ୍ୟବାଦ, ନମସ୍କାର।